କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆସନରେ କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ଶେଷରେ ଦଳ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ପ୍ରାର୍ଥୀ ବଦଳାଇଛି। ସୁରଦା ପ୍ରଧାନଙ୍କ ବଦଳରେ ବରିଷ୍ଠ ନେତା ଉପେନ୍ଦ୍ର ପ୍ରଧାନଙ୍କୁ ଦଳ ଆଜି ପ୍ରାର୍ଥୀ ଭାବେ ଘୋଷଣା କରିଛି। ଆଜି ଦଳ ପକ୍ଷରୁ 75ଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ସେଥିରେ ଉପେନ୍ଦ୍ରଙ୍କ ନାମ ଉଲ୍ଲେଖ ରହିଛି। ବାଲିଗୁଡ଼ା ବିଧାନସଭା ଆସନ ନିମନ୍ତେ ସୁରଦା ପ୍ରଧାନଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, କିନ୍ତୁ ଅନ୍ୟ ଆଶାୟୀଙ୍କ ସମେତ ବହୁ କର୍ମୀ ଏହାକୁ ବିରୋଧ କରିଥିଲେ। ସୁରଦାଙ୍କ ଜାତି ପ୍ରମାଣପତ୍ର ଜାଲିଆତି ହୋଇଥିବା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ସୁରଦାଙ୍କ ବଦଳରେ ଅନ୍ୟ ଆଶାୟୀଙ୍କୁ ଟିକେଟ ଦେବାକୁ ଜାତୀୟ କାର୍ଯ୍ୟକାରୀ ପର୍ଯ୍ୟବେକ୍ଷକ କୁନାଲ ବାନାର୍ଜୀଙ୍କ ବାଲିଗୁଡ଼ା ଗସ୍ତ ବେଳେ ଅଧିକାଂଶ ନେତୃବୃନ୍ଦ ପ୍ରସ୍ତାବ ଦେଇଥିଲେ। ଶେଷରେ ଦଳ ଆଜି ପ୍ରାର୍ଥୀ ବଦଳାଇଥିବା ଜଣାପଡ଼ିଛି। ଏହାପରେ କଂଗ୍ରେସ ନେତା ଏବଂ କର୍ମୀ ଉତ୍ସାହିତ ହୋଇଥିବା ବେଳେ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମିଳିମିଶି ଲଢ଼ିବୁ ଏବଂ ବିଜୟ ସୁନିଶ୍ଚିତ। ଏଆଇସିସିର ସଭାପତି ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆଜୀ, ପ୍ରିୟଙ୍କାଜୀ, ଏମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମହୋଦୟ ଏବଂ ଜିଲ୍ଲା ସଭାପତି ଆମର ଚନ୍ଦ୍ର ପରିଡ଼ାକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରୁ ଆଜି ମୋତେ ଏହି ନିର୍ବାଚନ ମଣ୍ଡଳୀରେ ଲଢ଼େଇ କରିବା ପାଇଁ ସୁଯୋଗ ଦେଇଛନ୍ତି। ନାଇଁ, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନଥାଏ। ଆମମାନଙ୍କ ଭିତରେ ଯେଉଁମାନେ ଆଶାୟୀ ଥିଲେ, ସେମାନେ ବି ମୋ ସହିତ ସହଯୋଗ କରିବେ। ତାଙ୍କୁ ସମସ୍ତଙ୍କୁ ନେଇକିନା ମୁଁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ନେଇକିନା ମୁଁ ଚାଲିବି। ତେଣୁ ସହଜ ସମସ୍ତଙ୍କର ସହଯୋଗ ମୋ ପ୍ରତି ରହିଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ହେଲା କଂଗ୍ରେସ ନଥିଲା। ତେଣୁ ଏଇଥର ଆପଣ 2024 ମସିହାରେ ନିଶ୍ଚିତ ଭାବରେ ଦେଖିବେ, କଂଗ୍ରେସର ଗୋଟେ ପ୍ରାର୍ଥୀ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏମ୍ ଏଲ୍ ଭାବରେ ଆବିର୍ଭାବ ହେବେ। ଏଇଟା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ ଏବଂ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। କଂଗ୍ରେସ ଦଳ ତରଫରୁ 11 ଜଣ ପ୍ରାର୍ଥୀ ଥିଲେ। ସେଇ ଭିତରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସୁରଦା ପ୍ରଧାନଙ୍କୁ ଡିକ୍ଲେୟାର କରିଦେଇଥିଲେ, କିନ୍ତୁ ତାଙ୍କର କିଛି ଜାତିଗତ ତ୍ରୁଟି ଥିବା ଯୋଗୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପୁନର୍ବିଚାର କରି ଉପେନ୍ଦ୍ର ପ୍ରଧାନଙ୍କୁ ଟିକଟ ଦେଇଛନ୍ତି। ଆଉ ସୁରଦା ପ୍ରଧାନ ବି ସେ ବର୍ତ୍ତମାନ ଯୋଉ ଇଏରେ ଯୋଉ 11 ଜଣ ଯାକ ଯୋଉ ଇଏ କରିଛନ୍ତି, କଂଗ୍ରେସର ପ୍ରିନ୍ସିପଲ ଅନୁସାରେ ସମସ୍ତେ, ସୁରଦା ପ୍ରଧାନ ମଧ୍ୟ ଆମ ସହିତ ହାତକୁ ହାତ ମିଶେଇ କାମ କରିବ ଆଉ 11 ଜଣ ଯାକ କାମ କରିବେ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଉ ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ସିଏ ମଧ୍ୟ ଆମ ସହିତ ଏକଜୁଟ ହେଇ କାମ କରିବେ। କଂଗ୍ରେସ ସେ ଗୋଟେ ମହାସମୁଦ୍ର, କାହାକୁ ସେଇଟା ମନା କରାହବନି। ସମସ୍ତଙ୍କ ସହିତ ଆମେ ଏଇ ଭୋଟର ମାନେ ଆଉ କର୍ମୀ ମାନେ ସବୁ ଏକଜୁଟ ହେଇକି କଂଗ୍ରେସକୁ କେମିତି ବିଜୟ ପଥରେ ଆଣିବୁ, ସେଇ ଚେଷ୍ଟା ଆମେ କରିବୁ। ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।